ରାଧେ ସେଣ୍ଟି ସିଏ କଣ କରନ୍ତି? ତାର ଦିଟା ପ୍ରୋଜେକ୍ଟ ଏକାଠି ଚାଲିଛି। जानू लो जानू जानू लो जानू ମାନେ ତୁ ଘରେ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ମୋ ବାପ ହେଇପାରୁ। ମୁଁ ଯାହାକୁ ଦିଏ ତାର ଡବଲ ସାଇଟ୍ ପିନ୍ଧେ କଲା କାଳି ସାବେନି କାକୁ କଲା କୋରେ What is this? ସିଏ କଣ କରନ୍ତି? ତାର ଦିଟା ପ୍ରୋଜେକ୍ଟ ଏକାଠି ଚାଲିଛି। जानू लो जानू जानू लो जानू ମାନେ ତୁ ଘରେ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ମୋ ବାପ ହେଇପାରୁ। ନିଜର ସ୍ୱାମୀ ଘରର କବାଟ ମଝିରେ ମଝିରେ ତେଲ ନଥିଲେ ଖାଲି କେଁ କେଁ କରିବେ। ବିଡ଼ା ନେଇଛି ମୁଁ ସରାନ୍ତି ମୋ ନାଁଟା ହଉଛି ଭୈରବ ସିଂ ଆଣ୍ଡ୍ରୋକ୍ଲିସ୍ ଉଗାଣ୍ଡା ମତେ ସମସ୍ତେ ରାଧେ